କଥାରେ ଅଛି, ଚାଷ ଅଛି ଯାହାର କେଡ଼େ ଆନନ୍ଦ ତାହାର। ପ୍ରକୃତରେ ଏ କଥାଟି ଯେତେକ ଯଥାର୍ଥ ରହିଛି, କିନ୍ତୁ ପ୍ରକୃତରେ ସରକାରଙ୍କର ଯେଉଁ ଅବହେଳା ରହିଛି ତା ପାଇଁ ଚାଷୀ ଆଜି ବହୁତ ଅବହେଳିତ ଅଛି, ଯାହାଫଳରେ ସାଧାରଣରେ ଚାଷୀମାନେ ଚାଷ ପ୍ରତି ଆଉ ଆକୃଷ୍ଟ ହେଉନାହାନ୍ତି। ଧୀରେ ଧୀରେ ଚାଷର ପରିମାଣ ମଧ୍ୟ କମିବାରେ ଚାଲିଛି। ତେବେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକରେ ଚିନାବାଦାମ ଏକ ପ୍ରମୁଖ ଚାଷ, ଯେଉଁଠି ରହିଛି ରଣପୁର ଏବଂ ଚନ୍ଦ୍ରମୁହଁ ପଞ୍ଚାୟତ। ଦୁଇଟି ପଞ୍ଚାୟତର ହଜାର ହଜାର ଚାଷୀ ପରିବାର ମୁଖ୍ୟତଃ ଚିନାବାଦାମ ଏବଂ ପନିପରିବା ଚାଷ ଉପରେ ନିର୍ଭର କରିଥାନ୍ତି। ଆଜି ଆମେ ଆସି ପହଞ୍ଚିଛନ୍ତି ଯୋଉଟା ବାଣପୁର, ଚନ୍ଦ୍ରମୁହଁ ପଞ୍ଚାୟତର ବାଣପୁର ଗାଁରେ, ଯେଉଁଠି ଏଠି ଶହ ଶହ ହେକ୍ଟର ଚାଷ ବାଦାମ ହୋଇଥାଏ, ବାଦାମ ଚାଷ ହୋଇଥାଏ। ଏବେ ଆପଣମାନେ ଦେଖିପାରୁଥିବେ ଯେ ବାଦାମର ମଞ୍ଜି ବୁଣା ଚାଲିଛି ଏବଂ ଚାଷୀମାନେ ବଳଦ ଏବଂ ବଳଦ ସାହାଯ୍ୟରେ ହଳ କରି ବାଦାମ ବିହନ ବୁଣୁଛନ୍ତି। କିନ୍ତୁ ପରିତାପର ବିଷୟ ହେଉଛି, ଏଠାକାର ଚାଷୀମାନଙ୍କୁ ସରକାରଙ୍କ ତରଫରୁ ବାଦାମ ବିହନ ପ୍ରୋତ୍ସାହନ ଯୋଗାଇ ଦିଆଯାଉ ନାହିଁ। ଫଳରେ ସାଧାରଣରେ ଯେଉଁ ଚାଷୀମାନେ ବାଦାମ ଯେଉଁ ବିହନ ରହିଛି ତାକୁ ବ୍ୟବହାର କରୁଛନ୍ତି, କାରଣ ଫଳର ଆବଶ୍ୟକତା ଅନୁଯାୟୀ କିଭଳି ଭାବରେ ଲାଭବାନ ସେମାନେ ହେଉଛନ୍ତି କିମ୍ବା କ୍ଷତି ହେଉଛନ୍ତି, ସରକାରଙ୍କ ତରଫରୁ ଯେଉଁ ସବୁ ଅସୁବିଧା ସୁବିଧା ରହିଛି, ଆମେ ଆଜି ଆମ ସହିତ ଅଛନ୍ତି ସ୍ଥାନୀୟ ଜଣେ ଚାଷୀ ଉପେନ୍ଦ୍ର ବାବୁ, ଆମେ ତାଙ୍କ ସହିତ ଆଲୋଚନା କରିବା। ଯେ ସର୍ବପ୍ରଥମେ ଉପେନ୍ଦ୍ର ବାବୁ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣଙ୍କର ଏଠି କେତେ ଚାଷୀ ପରିବାର ବାଦାମ ଚାଷ ଉପରେ ନିର୍ଭର କରିଥାନ୍ତି? 200 ପରିବାର ବାଦାମୀ ଚାଷ କରନ୍ତି। ତା ଭିତରେ ବାଦାମୀ ବିହନ ଏଥର କିଛି ବି ମିଳିଲା ନାହିଁ। ଯାଇକି କୁଆଖିଆ ଦେହରୁ ଯୋଉ ବାଦାମ ବିହନ ଯାହା 40 କିଲୋକୁ 5100 ଟଙ୍କା ଦେଇକି ଖରିଦି କରିକି ଆସିବା, ସେ ବାଦାମ ବିହନରେ ବି ପଚା ପୋକା ବି ବହୁତ ବାହାରୁଛି, ମାଟି ବି ତା ଦେହରୁ ବହୁତ ବାହାରୁଛି। ବହୁତ ଲସ୍ ଏଥର ବାଦାମୀ ଚାଷ। ଆମେ ବି ବାଧ୍ୟରୁ ଜମି ଚାଷ କରିକି ଛାଡି ଦେଉଛୁ, ଅଳ୍ପ ଅଳ୍ପ କିଛି ଲଗଉଛୁ। ଆଉ ଯେ ଯଦି ଆମେ ଦେଖିବା, ଯେଉଁ ଦୂର ବାଟରୁ ଆପଣମାନେ କୁଆଖିଆରୁ ଯାଇକରି ବାଦାମ ବିହନ ଆଣୁଛନ୍ତି ବୋଲି କହୁଛନ୍ତି, ଯେ ସରକାରଙ୍କ ତରଫରୁ, ବ୍ଲକ ପ୍ରଶାସନ ତରଫରୁ, କୃଷି ବିଭାଗ ତରଫରୁ ଯେ ପ୍ରତି ପଞ୍ଚାୟତରେ ଆପଣମାନଙ୍କ ଭଳି ଚାଷୀମାନଙ୍କୁ ବାଦାମ ବିହନ ଯୋଗାଇ ଦେବାର ବିଧି ବ୍ୟବସ୍ଥା ଥିବା ବେଳେ ବିଞ୍ଝାରପୁର ବ୍ଲକର କୃଷି ବିଭାଗ ହଉ କିମ୍ବା ବ୍ଲକ ପ୍ରଶାସନ ହଉ, ଏମାନେ ଆପଣଙ୍କ ପ୍ରତି ଯେଉଁ ଅବିଚାର କରୁଛନ୍ତି, ଯେଉଁ ଏଥର ଯେଉଁ ବିହନ ଯୋଗାଇ ଦେଇଯାଇନାହାନ୍ତି, ତା ଦ୍ୱାରା ଆପଣ ମୁଖ୍ୟତଃ କେଉଁ କେଉଁ ସବୁ ସମସ୍ୟା ଦେଖୁଛନ୍ତି ବା କଣ ତା ଉପରେ କହିବା? ବହୁତ ଅସୁବିଧାରେ ପଡୁଛୁ। ବାଦାମ ବିହନ ତ ଆମେ କିଣିକି ଆଣୁଛୁ କୁଆଖିଆରୁ। ସରକାରୀ ତରଫରୁ, ବ୍ଲକ ତରଫରୁ କିଛି ବାଦାମ ବିହନର ବ୍ୟବସ୍ଥା ନାହିଁ, ବିହନର କିଛି ବ୍ୟବସ୍ଥା ନାହିଁ, ଯାହା ଫଳରେ କି ଆମେ ବି ସାର ସୋସାଇଟି ଖରିଦି କରୁଛୁ, ସାର ବି ସୋସାଇଟି ଦେଲାନି, ଆମେ ବାହାରୁ ଅଧିକା ରେଟ ଦେଇକି କିଣୁଛୁ। ଯେ ଆମ ଅଞ୍ଚଳ ପାଇଁ ବାଦାମ ଚାଷ ଯୋଉଭଳି ଭାବରେ ଉପକୃତ ହେଇଥାଏ, ଜମିର ଯୋଉ ଉର୍ବରତା ରହିଛି, ବାଦାମ ଚାଷ ତାକୁ କିଭଳି ଭାବରେ କରୁଛନ୍ତି ଏବଂ ବାଦାମ ଚାଷ ଦ୍ୱାରା ଯେଉଁ ଚାଷୀ ପରିବାର ଗୁଡ଼ିକ ରହିଛି ସେମାନେ ବାର୍ଷିକ ପାଖାପାଖି କେତେ ଟଙ୍କାର ରୋଜଗାର କରିପାରୁଛନ୍ତି? ଆଜ୍ଞା, ମୁଁ ଗୋଟେ ବ୍ୟକ୍ତିଗତ, ମୁଁ ଗୋଟେ ଚାଷୀ, 5 ଏକର 5.5 ଏକର ଚାଷ କରେ। 100 ବସ୍ତାରୁ ବାଦାମୀ ବୋଧେ 40 କୁଇଣ୍ଟାଲ 35 କୁଇଣ୍ଟାଲ ବାଦାମୀ ପାଏ। ଆଉ ଏବେ ଏ ଯୋଉ ବାଦାମୀ ବିହନର ଯୋଉ ଅସୁବିଧା, ଟଙ୍କାର ପ୍ରୋବ୍ଲେମ, ଆର୍ଥିକ ଅବସ୍ଥା ଯୋଉ ଦିନକୁ ଦିନ ଆମର ଲସ୍ ହେଇ ଚାଲିଛି, ତେଣୁ ମୁଁ ଏ ବର୍ଷ ଜମା ମାତ୍ର 2 ଏକରରୁ 2.5 ଏକର ଭିତରେ କରୁଛି ଆଉ 4-5 ବସ୍ତା ବାଦାମୀ ଲଗାଉଛି। ଆଗରୁ ମୁଁ 15 ବସ୍ତା 18 ବସ୍ତା ବାଦାମୀ ଲଗାଏ। ଯେ ତାଙ୍କ ପରିବାରର ତାଙ୍କର ଝିଅ ହୁଅନ୍ତୁ, ପତ୍ନୀ ହୁଅନ୍ତୁ ଏବଂ ପିଲାମାନେ ହୁଅନ୍ତୁ, ସେମାନେ ସମସ୍ତେ ଚାଷରେ ନିଜକୁ ନିୟୋଜିତ କରିଛନ୍ତି। ଜଣେ ଚାଷ କରୁଥିବା ବେଳେ ଆଉ ଜଣେ ମଧ୍ୟ ଦେଖିପାରୁଥିବେ ସେମାନେ ବିହନର ମଞ୍ଜି ବୁଣୁଛନ୍ତି। ତେବେ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସର୍ବପ୍ରଥମେ ଜାଣିବା ଆପଣଙ୍କ ନାଁ କଣ? ନିରଞ୍ଜନ ମଲ୍ଲିକ ଆଜ୍ଞା। ଆପଣ ଏଠି କେତେ ବର୍ଷ ଧରି ଚାଷ କାର୍ଯ୍ୟ କରି ଆସୁଛନ୍ତି? ଚାଷ ମୁଁ 12 ବର୍ଷଠୁ ଆଜ୍ଞା କରୁଛି, 60 ବର୍ଷ ଧରିଲାଣି। ପ୍ରକୃତରେ ଯୋଉ ଆମ ଏ ଅଞ୍ଚଳରେ ଯୋଉ ଚିନାବାଦାମ ଚାଷ, ଚିନାବାଦାମ ବହୁ ପରିମାଣରେ ହଉଥିଲା, ଏବେ ତ ଯାହା ହଉଛି ଅମଳ କମୁଛି, କିଛି ଯୋଗାଣ ନାହିଁ, ପାଣି ନାହିଁ, ସେଇ ଉପର ବାଲାକୁ ଅନେଇକି ଚାଷ କରାହଉଛି। ହେକ୍ଟର ହେକ୍ଟର ଜମି ଲୋକ କରୁଛନ୍ତି, କିଏ କାହା ଶକ୍ତି ନେଇକି। ଏବେ ସବୁ ଦୁର୍ବଳ ଧରିଲେଣି, ବିହନର ରେଟ୍, ସାରର ମୂଲ୍ୟ ଅଧିକା, ତା ଭିତରେ ଆଜ୍ଞା ପିଲା ପଦା ପିଲାଙ୍କୁ ଡାକିକି ଆଣିଲା ବେଳକୁ ସେମାନେ ମଜୁରୀ ବି ନେଉଛନ୍ତି, ସେଥିରେ ତାଙ୍କ ହାତରେ କାମ କରା, ଯନ୍ତ୍ରପାତିର କିଛି ସୁବିଧା ଆଜ୍ଞା ନାହିଁ, ସବୁ ଏଇ ଯାହା ଏ ହାତରେ ହଉଛି। ଚାଷ କାର୍ଯ୍ୟ କରି ଆପଣ କିଭଳି ଭାବରେ ଆପଣଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି? ଏବଂ ବିଶେଷ ଭଲ ନାହିଁ ସାର୍, ଯାହା ଦେଖୁଛନ୍ତି ଇନକମ ତାଠୁ ମାନେ ଦିଗୁଣା ମୂଲ ଲାଗିବା ସାଙ୍ଗରେ ସମାନ। ଯେ ଆପଣ କହିବା କଥା ଯେ ଚାଷରେ ଆଉ ସେଭଳି ଭାବରେ ଲାଭ ନାହିଁ, ତାର କାରଣ କଣ? ଯୋଉ ମୁଖ୍ୟତଃ କାରଣ ଯୋଉଟା, କାରଣ ଏଇ ସବୁ ଅସୁବିଧା ହଉଛି, ଯୋଉ ଜିନିଷ ଆମେ କିଣୁଛୁ ସେ ସବୁ ଯାନ୍ତ୍ରିକ ଦ୍ୱାରା ଟ୍ରାକ୍ଟରକୁ ହେଲାଣି ରେଟ୍ ଅଧିକା, ସେ କହୁଛି ତେଲ ବଢିଯାଉଛି, ସମୟ ବଢିଯାଉଛି, ଏମିତି ସବୁ ସମସ୍ୟା ନେଇକିରି ଆମେ ଯାହା ଆଗରୁ କରୁଥିଲୁ ଯେତିକି ରୁଣ୍ଡେଇକି ପାଉଥିଲୁ, ଏବେ ଆଜ୍ଞା 3 ଡବଲ ଖର୍ଚ୍ଚ କରୁଛୁ, ଗୋଟେ ଡବଲ ପାଉଛୁ। ଯେ ଆପଣ ସରକାରଙ୍କ ପାଖରେ କଣ ଦାବି ରଖିବାକୁ ଚାହିଁବେ? କଣ କରାଗଲେ ଆପଣ ମାନେ ଚାଷରେ ଆହୁରି ଅଧିକ ଉନ୍ନତ କାର୍ଯ୍ୟ? ଜଳସେଚନ ଟିକେ ଆଜ୍ଞା ସହଜ କରିବେ, ଯୋଉଠି ପାଇପ୍ ଦେଇଛନ୍ତି ଆମର ପ୍ରଧାନମନ୍ତ୍ରୀ ବିହନ, ଏଥିରେ ହେଲେ ଆମେ ଶ୍ରେଣୀକେ କିମିର ପିଟିବା ଭଳିଆ ଆଜ୍ଞା ପିଟି ନେଇ ପଳେଇବୁ।